ଗୁଣୁପୁର ସହରର ମଧ୍ୟଭାଗରେ କାଳୀପୂଜା ଦୀର୍ଘ ବର୍ଷ ହେବ ଶୃଙ୍ଖଳାର ସହିତ ଚାଲୁଥିଲା। ଭକ୍ତମାନେ ମଧ୍ୟ ଶ୍ରଦ୍ଧାରେ ଦାନ ଦେଉଥିଲେ। କେବେ ବି କାଳୀପୂଜା ନିମନ୍ତେ ଅର୍ଥର ଅଭାବ ହୋଇନାହିଁ। ଏହି କାଳୀପୂଜା ନିମନ୍ତେ ସରକାରୀ ଜାଗାରେ ସରକାରୀ ଅର୍ଥରେ ସୁନ୍ଦର ମଣ୍ଡପ ଯାବତୀୟ ବ୍ୟବସ୍ଥା ସହିତ ହୋଇପାରିଛି। କିନ୍ତୁ ବର୍ତ୍ତମାନ ଏହି ସରକାରୀ ଜାଗାରେ ହୋଇଥିବା ମଣ୍ଡପ ନିକଟରେ କିଛି ବ୍ୟବସାୟୀ କେନ୍ଦ୍ର ନିର୍ମାଣ କରାଯାଉଛି। ଏହା କାହା ସ୍ୱାର୍ଥରେ? ଏହି ବ୍ୟବସାୟ କେନ୍ଦ୍ର ଦ୍ୱାରା ମଣ୍ଡପ ସ୍ଥାନ ସଂକୁଚିତ ହେବ। ପରବର୍ତ୍ତୀ ମୁହୂର୍ତ୍ତରେ ଏହାକୁ ନେଇ ଜାଗା, ଘର, ବ୍ୟବସାୟ ଭଳି ବିବାଦ ହେବ। ଏହା ପାଇଁ କିଏ ଉତ୍ତରଦାୟୀ? ବହୁତ କାଳୀପୂଜା କମିଟି ସଦସ୍ୟଙ୍କୁ ଏନେଇ ପଚାରିଲି। ସେମାନେ ଏ ବିଷୟରେ କିଛି ଜାଣିନାହାନ୍ତି, ଏଇଟା ହେବା ଠିକ୍ ନୁହଁ କହିଲେ। ତେବେ କେଉଁ ଦୁଇ ତିନି ଜଣ ସଦସ୍ୟଙ୍କ ସ୍ୱାର୍ଥ ହାସଲ ନିମନ୍ତେ ଏଭଳି ସହରର ସୁନ୍ଦର କାଳୀପୂଜାକୁ ଏବଂ ଏହି ମଣ୍ଡପକୁ ବଳି କାହିଁକି ପକାଉଛନ୍ତି? ଏହି ସଦସ୍ୟମାନଙ୍କୁ କିଛି ମୋଟା ଅଙ୍କରେ ମିଳିଛି କି ବୋଲି ପ୍ରଶ୍ନ ମଧ୍ୟ ଉଠୁଛି। ଅପରପକ୍ଷରେ ଆମ ପ୍ରତିନିଧି ପୂଜା କମିଟିର ସଭାପତି ଓ ସମ୍ପାଦକଙ୍କ ସମେତ ଅନେକ ସକ୍ରିୟ ସଦସ୍ୟଙ୍କୁ ପଚାରିବାରୁ ସେମାନେ ଏହି ବିଷୟରେ କିଛି ଜାଣିନାହାନ୍ତି, ଆମ୍ଭେ କେବଳ ନାମକୁ ମାତ୍ର ବୋଲି କହିଥିଲେ। ଏବେ ଦେଖିବା ପାଇଁ ବାକି ରହିଲା କେଉଁ ପାଣି କେଉଁଆଡ଼େ ଯାଉଛି। ଗୁଣପୁର ରଞ୍ଜିତ ପାଢ଼ୀଙ୍କ ରିପୋର୍ଟ, ଟିମଟିମା ଡଟ୍ କମ୍।